ମହାପ୍ରଭୁଙ୍କ ଶେଷ ଦେବଦାସୀ ପରଶମଣିଙ୍କ ପରଲୋକ। 94 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଛନ୍ତି। ମହାପ୍ରଭୁଙ୍କ ଦେବଦାସୀ ଭାବେ ସେ ସେବା କରି ଆସୁଥିଲେ। ସେ 7 ବର୍ଷ ବୟସରୁ 30 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରୁଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ସେ ନୃତ୍ୟ ପରିବେଷଣ କରୁଥିଲେ। ପରେ ଦୀର୍ଘ ବର୍ଷ ଧରି ଗୀତଗୋବିନ୍ଦ, ଓଡ଼ିଶୀ ଛାନ୍ଦ, ଚମ୍ପୁ ଆଦିରେ ନୃତ୍ୟ ପରିବେଷଣ କରି ଆସୁଥିଲେ। ମୁକ୍ତିମଣ୍ଡପ ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଓ ଜଣାଣ ମଧ୍ୟ ଗାନ କରୁଥିଲେ। ଗତ କିଛି ବର୍ଷ ହେଲା ଏହି ଦେବଦାସୀ ପ୍ରଥାକୁ ନିବୃତ୍ତ କରାଯାଇଛି। ସେ ପୁରୀର ବାସିଳି ସାହିରେ ଏକ ଭଡ଼ା ଘରେ ରହିଆସୁଥିଲେ। ତେବେ ପୂର୍ବରୁ ଅନ୍ୟତମ ଦେବଦାସୀ ଶଶିମଣି ଦେବୀ ମୃତ୍ୟୁବରଣ କରିଥିଲେ। ତେବେ ବର୍ତ୍ତମାନ ପରଶମଣିଙ୍କ ପରଲୋକରେ ପୁରୀରେ ଶୋକର ଛାୟା ଖେଳିଯାଇଛି। ଖବର ପାଇଲି ଦେବଦାସୀ ପରମ୍ପରାର ଜଣେ ଶେଷ ସନ୍ତକ ପରଶମଣି ଦେବଦାସୀ ଆମ ନିକଟରୁ ସବୁଦିନ ପାଇଁ ବିଦାୟ ହୋଇଛନ୍ତି। ସେ ଯେତେବେଳେ ମନ୍ଦିରକୁ ଯାଉଥିଲେ ଏବଂ ତାଙ୍କର ଗୁରୁଙ୍କଠାରୁ ତାଙ୍କର ଦେବଦାସୀ ପରମ୍ପରା ସେ ଶିକ୍ଷା ଗ୍ରହଣ କରି 7 ବର୍ଷ ବୟସରେ ସେ ମନ୍ଦିରରେ ଶାଢ଼ୀ ବନ୍ଧେଇଥିଲେ ଏବଂ 7 ବର୍ଷ ବୟସରୁ 30 ବର୍ଷ ଭିତରେ ସେମାନେ ତାଙ୍କର ଯେତିକି ଜାଣିଛି ସେଠି ସେ ପ୍ରଥମେ ନାଚୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିରରେ ଶ୍ରୀମନ୍ଦିରରେ ଗୀତ ଗାଇ ଏବଂ ଝୁଲଣ ହେଉ କି ବିମଳାଙ୍କ ମନ୍ଦିରରେ ହେଉ ଯେତେବେଳେ ପରାମାସରେ ତେରପ୍ରଭୁ ଜଗନ୍ନାଥଙ୍କର ଯେତେ ନୀତିକାନ୍ତିରେ ସେ ତାଙ୍କର ଗାଉନି ସେବା ରଖିଥିଲେ ଏବଂ ଚନ୍ଦନଯାତ୍ରା ନରେନ୍ଦ୍ର ସରୋବରରେ ସେ ଯେଉଁଙ୍କର ଯେତେବେଳେ ଚନ୍ଦନଯାତ୍ରା ହୁଏ ସେତେବେଳେ ମଧ୍ୟ ପାରମ୍ପରିକ ଭଜନ ସମାରୋହରେ ସେ ମଧ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। Thank you.